ପ୍ରଥମେ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ ଯେ ଆମ ଜଗନ୍ନାଥଙ୍କ ରହସ୍ୟ କେତେ ଅପୂର୍ବ। ବିନା ଜଗନ୍ନାଥଙ୍କ ବିନାରେ ପବନ ବି ଅଟକିଯାଏ, ତାଙ୍କ ବିନାରେ ରଥ ଜମା ଗଡ଼େନି, ତାଙ୍କ ବିନାରେ ବର୍ଷା ହୁଏନି, ତାଙ୍କ ବିନାରେ ଦୁନିଆ ଚାଲେନି। ସେ ଆମ ଜଗନ୍ନାଥ ବଡ଼ ଠାକୁରଙ୍କ ବିଷୟରେ ଆଜି ଆମେ ଜାଣିବା। ଯେଉଁଠି ସାଇନ୍ସ କାମ କରେନି, ଯେଉଁଠି ପବନର ବିପରୀତ ଦିଗକୁ ଆମର ପତିତ ପାବନ ଉଡ଼େ, ଯେଉଁଠି 17 ଥର ମହାରାଜାମାନେ ଆକ୍ରମଣ କରିଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ ସେ ଜାଗାର କି ପୁରୀ ମନ୍ଦିରର କିଛି ବି ଆଘାତ ହେଇନି। ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀକୁ ପ୍ରବେଶ କରିବାକୁ ମନା କରାଯାଇଥିଲା। ସେ ବିଷୟରେ ଆଜି ଆମେ ଜାଣିବା, ଆମ ପୁରୀ ବିଷୟରେ। ଆଜି ଆମ ଜଗନ୍ନାଥଙ୍କର ରହସ୍ୟ ବିଷୟରେ ଆମେ ଜାଣିବା। ଆପଣ ବି କିଛି ଜାଣିଥିବେ। ମୁଁ ଯେତିକି ଜାଣିଛି, ଆପଣଙ୍କ ପାଖରେ ମୁଁ ଜଣାଉଛି। ଯଦି ଆପଣ ବି ଜାଣିଥାନ୍ତି ମୋ ଠାରୁ ଅଧିକ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏ ମନ୍ଦିର ଆମ ହିନ୍ଦୁ ଧର୍ମର ଚାରି ଧାମରୁ ଗୋଟିଏ ଧାମ, ଆମ ଓଡ଼ିଶାରେ ପୁରୀ ଜଗନ୍ନାଥ ଧାମ। ଚାଲନ୍ତୁ ଜାଣିବା ଆଜି ଜଗନ୍ନାଥଙ୍କ ରହସ୍ୟ ବିଷୟରେ। ଏହି ମନ୍ଦିରର ନଅଟି ରହସ୍ୟ ଆଜି ଆମେ ଜାଣିବା। ଜଗନ୍ନାଥଙ୍କ ମନ୍ଦିର ଉପରେ ଥିବା ପତିତ ପାବନ ଉପରେ ଥାଏ ସେ ପତାକାଟି, ଯେଉଁ ପଟୁ ପବନ ଆସେ, ସେଇ ପଟକୁ ସିଏ ଉଡ଼େ। ଜଗନ୍ନାଥଙ୍କ ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର ଆପଣ ଯେଉଁ ଆଡ଼ୁ ଦେଖିଲେ ବି ଆପଣଙ୍କୁ ଦେଖିଲା ହିଁ ଭଳି ଲାଗିବ, ଆପଣଙ୍କ ମୁହଁ କଲା ଭଳି ଲାଗିବ। ମନ୍ଦିର ବାହାରେ ଥିଲେ ସମୁଦ୍ରର ଲହଡ଼ି ଶୁଭିବ, କିନ୍ତୁ ମନ୍ଦିର ଭିତରକୁ ଥରେ ପ୍ରବେଶ କଲେ ଆଉ ସେ ମନ୍ଦିରରୁ ବାହାର ଶବ୍ଦ ଆଉ କିଛି ଶୁଭିବନି। ସେ ମନ୍ଦିରର ଛାଇ ଜମା ପଡ଼େନି। ଆପଣ ବି କେବେ ଦେଖିନଥିବେ ସେ ଛାଇ। ଆପଣ ଦେଖିଥିବେ, ବହୁତ ଜାଗାରେ ମନ୍ଦିର ଅଛି, ସେ ମନ୍ଦିର ଉପରେ ଚଢ଼େଇ ବସନ୍ତି, ବହୁତ ପକ୍ଷୀ ସେ ଉପରେ ଯାଇକି ଉଡ଼ନ୍ତି, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଚଢ଼େଇ କିମ୍ବା କେଉଁ ପକ୍ଷୀ ବି ଉପରେ ବସିନଥାଏ। ଆଉ ଆମ ମନ୍ଦିରକୁ ଯିଏ ଆସେ, ଏକା ସହିତ 1 ଲକ୍ଷ ଲୋକ ଆସିଲେ ବି ଗୋଟିଏ ଦିନର ଖାଇବା ତାଙ୍କ ପାଇଁ ନିଅଣ୍ଟ ହେବନି କିମ୍ବା ନଷ୍ଟ ବି ହେବନି। ଆମ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବାନା ଉଡ଼େ, ତାକୁ ସବୁଦିନ ଚେଞ୍ଜ କରାଯାଏ। ଆଉ ଯଦି ଗୋଟିଏ ଦିନ ଯଦି ତାକୁ ବନ୍ଦ କରାଯାଏ, ଚେଞ୍ଜ ନ ହୁଏ, 18 ବର୍ଷ ପାଇଁ ମନ୍ଦିର ବନ୍ଦ ହେଇଯିବ। ଆମ ଜଗନ୍ନାଥଙ୍କ ପ୍ରସାଦ ବନେଇବା ସବୁଠାରୁ ଅଲଗା। ମାଟିର ସାତଟି ମାଠିଆ ତଳେ ନିଆଁ ଜଳାଯାଏ, ତା ଉପରେ ମାଠିଆ ରଖାଯାଏ, ଆଉ ସାତଟି ମାଠିଆ ରଖାଯାଏ, ତାପରେ ନିଆଁ ଜଳେ। ଜଳିଲେ କିନ୍ତୁ ପ୍ରଥମେ ରୋଷେଇ ବନା ହୁଏ, ବନେଇ ହୁଏ ଉପରେ ଯେଉଁ ମାଠିଆ ଥାଏ, ତାହା ବନେଇ ହୁଏ। ଆଉ ସବୁଠୁ ଲାଷ୍ଟରେ ଯେଉଁ ଥାଏ, ତଳେ ଥାଏ, ସିଏ ଶେଷରେ ରୋଷେଇ ପ୍ରସାଦ ହୁଏ। କୁହାଯାଏ କି ଶ୍ରୀକୃଷ୍ଣ ଯେତେବେଳେ ଶରୀର ଛାଡ଼ିଲେ, ତାଙ୍କ ଶରୀର ନଥିଲା, କିନ୍ତୁ ତାଙ୍କ ହୃଦୟକୁ କିଛି ହେଇନଥିଲା। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ହୃଦୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରହିଅଛି। ଆଉ 12 ବର୍ଷରେ ଥରେ ମୂର୍ତ୍ତିକୁ ଚେଞ୍ଜ କରାଯାଏ, ଯାହାକୁ ଆମେ କହୁ ନବ କଳେବର। କୁହାଯାଏ କି ଯେଉଁଦିନ ସେ ମୂର୍ତ୍ତି ଚେଞ୍ଜ ହୁଏ ଆଉ ଯେଉଁ ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କ ହୃଦୟ ନୂଆ ମୂର୍ତ୍ତିକୁ ରେ ରଖାଯାଏ, ସେଦିନ ପୁରା ପୁରୀ ଲାଇଟ୍ ଅଫ୍ ରୁହେ। ଆଉ ଯିଏ ମୂର୍ତ୍ତି ଚେଞ୍ଜ କରେ, ତା ଆଖିରେ କଳାପଟି ବନ୍ଧାଯାଏ ନ ଦେଖିବା ପାଇଁ। ପୁରୁଣା ମୂର୍ତ୍ତିରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ହୃଦୟ ନୂଆ ମୂର୍ତ୍ତିରେ ରଖାଯାଏ। ଆଉ କିଏ ଯଦି ସେ ଭୁଲରେ ବି ସେ ମୂର୍ତ୍ତିକୁ ଦେଖିଦିଏ, ସେ ହୃଦୟକୁ ଦେଖିଦିଏ, ସେଇଠି ପ୍ରାଣତ୍ୟାଗ କରିଥାଏ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ରହସ୍ୟ ବହୁତ କିଛି ଅଛି। ଆମେ କିଛି ତ ଜାଣିନାହାନ୍ତି, ଯେତିକି ଦେଖୁଛନ୍ତି ଆମେ ସେତିକି ଜାଣିଛନ୍ତି। ଆପଣଙ୍କୁ କେମିତି ଲାଗିଲା? ଯଦି ବି କିଛି ଭୁଲ କହିଥାଏ କିମ୍ବା ଯଦି କିଛି ବି ଆହୁରି ବି ଥାଏ ରହସ୍ୟ, ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।